ଚଳିତ ଟି20 ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରି ବିଜୟର ଧାରା ବଜାୟ ରଖିଛି ଭାରତ। ପ୍ରଥମେ ଆୟରଲାଣ୍ଡ, ପାକିସ୍ତାନ ଆଉ ଏବେ ଆମେରିକାକୁ ଧୂଳି ଚଟାଇଛି ଟିମ୍ ଇଣ୍ଡିଆ। ଆୟୋଜକ ଆମେରିକାକୁ 7 ୱିକେଟ୍ରେ ହରାଇ ଚଳିତ ଟି20 ବିଶ୍ୱକପ୍ରେ ହ୍ୟାଟ୍ରିକ୍ ମାରିଛି ଭାରତ। ଏଥିସହିତ ସୁପର 8ରେ ସ୍ଥାନ ପକ୍କା କରିନେଇଛି। ଗ୍ରୁପ୍ ଏରେ ଭାରତ 3ଟି ମ୍ୟାଚ୍ରୁ ତୃତୀୟ ବିଜୟ ପାଇ 6 ପଏଣ୍ଟ ସହ ଶୀର୍ଷ ସ୍ଥାନରେ ରହିଛି। ବୁଧବାର ଭାରତ ଟସ୍ ଜିତି ଆମେରିକାକୁ ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଘରୋଇ ଦଳ କିନ୍ତୁ ପ୍ରଥମ ବଲ୍ରେ ୱିକେଟ୍ ହରାଇଥିଲା। ଅର୍ଶଦୀପ ସିଂ ପ୍ରଥମ ଓଭରର ପ୍ରଥମ ଓ ଶେଷ ବଲ୍ରେ ୱିକେଟ୍ ଝାଡ଼ିବାରୁ ଭାରତ ଚମତ୍କାର ଢଙ୍ଗରେ ଖେଳ ଆରମ୍ଭ କରିଥିଲା। ଭାରତୀୟ ବଂଶୋଦ୍ଭବ ନୀତିଶ କୁମାର ଅବଶ୍ୟ 27 ରନ୍ର ଛୋଟିଆ ହେଲେ ପ୍ରଭାବୀ ପାଳି ଖେଳିଥିଲେ। ଶେଷରେ ଆମେରିକା 8 ୱିକେଟ୍ ବିନିମୟରେ 110 ରନ୍ରେ ଅଟକି ଯାଇଥିଲା। ନ୍ୟୁୟର୍କର କଠିନ ପିଚ୍ରେ ଆମେରିକା ଭାରତକୁ 111 ରନ୍ର ଲକ୍ଷ୍ୟ ଦେଇଥିଲା। ତେବେ ବିରାଟ କୋହଲି ଖାତା ଖୋଲିବା ପୂର୍ବରୁ ଆଉଟ୍ ହେବା ଭାରତ ସହ ଆମେରିକୀୟ ପ୍ରଶଂସକଙ୍କୁ ବି ସ୍ତବ୍ଧ କରିଦେଇଥିଲା। କେବଳ କୋହଲି ନୁହନ୍ତି, ଅନ୍ୟତମ ମହାନ ତାରକା ରୋହିତ ଶର୍ମା ବି ଆରମ୍ଭରୁ ହିଁ ଆଉଟ୍ ହୋଇଥିଲେ। କୋହଲି ରୋହିତ 10 ରନ୍ ଭିତରେ ପ୍ୟାଭିଲିୟନ୍ ଫେରିବା ପରେ ରିଷଭ ପନ୍ଥ ଲଢୁଆ 20 ରନ୍ କରି ଭାରତ ପାଳିକୁ ଆଗେଇ ନେଇଥିଲେ। ଏହାପରେ ସୂର୍ଯ୍ୟକୁମାର ଯାଦବ ଓ ଶିବମ ଦୁବେ ଦମଦାର ବ୍ୟାଟିଂ କରି ଭାରତକୁ 3 ୱିକେଟ୍ ହରାଇ ଲଗାତାର ତୃତୀୟ ବିଜୟ ଉପହାର ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।